ବାଙ୍କିରେ ବର୍ତ୍ତମାନ ଯେଉଁ ବ୍ୟାକୱାଟର ପାଣି ଆସି ବାଙ୍କି ବିଲିପଡ଼ା ଅଞ୍ଚଳ ଯେଉଁ ଚାଷ ଜମିକି ସମ୍ପୂର୍ଣ୍ଣ ଜଳମଗ୍ନ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାନଦୀର ଜଳସ୍ତର ସିନା କମିଛି, କିନ୍ତୁ ରାସ୍ତା ଉପରୁ ପାଣି ହଟି ନାହିଁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତାର ଚିତ୍ର, ଏ ରାସ୍ତାରେ ଦୈନନ୍ଦିନ ଲୋକମାନେ ଯିବା ଆସିବା କରନ୍ତି। ବାଙ୍କିରୁ ଖୋର୍ଦ୍ଧା ଏବଂ ବିଲିପଡ଼ାରୁ ଖୋର୍ଦ୍ଧା ଯିବା ପାଇଁ ହେଉଛି ମୁଖ୍ୟ ରାସ୍ତା, ଯାହାଫଳରେ କି ରାସ୍ତା ଉପରେ ପାଣି ଚାଲିଥିବାରୁ ଲୋକମାନେ ଏବେ ବିପଦପୂର୍ଣ୍ଣ ଭାବରେ ମୋଟର ସାଇକେଲ ଯାଆସ କରୁଛନ୍ତି। କାରଣ ଆଜିକି ପାଖାପାଖି 4ରୁ 5 ଦିନ ହେଲାଣି ରାସ୍ତା ଉପରୁ ପାଣି ଛାଡ଼ିବାର ନାଁ ଧରୁନାହିଁ। ଅପରପଟେ ଯଦି ମୁଁ କହିବି, ଏଇ ଯେଉଁ ଆପଣଙ୍କର ରାସ୍ତାର କରେ ଯେଉଁ ରହିଛି ବା ସମୁଦ୍ର ଭଳି ଦେଖାଯାଉଛି, ଏ ହେଉଛି ଚାଷୀର ଚାଷ ଜମି ବା ଚାଷୀର ଯେଉଁ ସୁନାର ଫସଲ। ଯେଉଁ କହୁଥିଲେ ଆପଣ ୟା ପୂର୍ବରୁ, ଧାନ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ୟାରି ଭିତରେ ବୁଡ଼ିକି ରହିଛି। କାରଣ ପାଣି ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ଯାହାକି ସେ ପାଣି ଭିତରେ ପଚି ସଢ଼ି ନଷ୍ଟ ହେଇଯାଇଛି। ଆମ ପାଖରେ ଏଇ ଅଞ୍ଚଳର କିଛି ଚାଷୀ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣ କ'ଣ ଚାଷବାସ କରନ୍ତି ନା କ'ଣ କରିଥିଲେ ଆପଣ ଚାଷ? ନାଇଁ ଆଜ୍ଞା, ମୁଁ ଯାଇଥିଲି ପୁନା। ପୁନାରୁ ଆସିକି ଗୋଟେ ଚାଟ ଦୋକାନ ଦେଇଥିଲି। ଚାଷ କରୁଥିଲେ? ହଁ, ଚାଷ ଆଜ୍ଞା କରିଥିଲି। ବିଲ ଏଇଠି ମୋର ବେଶୀ ନାହିଁ। ବିଲ ସେଇ ଯୋଉ ବେଲଡବା ବୋଲି ଗୋଟେ ନାଁ ଅଛି, ଗୋଟେ ବିଲ ଅଛି ମୋର। ବୁଡ଼ି ଯାଇଛି? ଆଜ୍ଞା, ବୁଡ଼ିକି ପୁରା ନାହିଁ ଧାନ କିଛି। ସବୁ ଧାନ ଗୁରା ସବୁ ମାନେ ପୋଚରା ହେଇଯାଇଛି। କେତେ ଧାନ ଦିନ ହେଲା ପାଣି ରହିଲାଣି? ପାଣି ତ ଏବେ ଏଇ 2-4 ଦିନ ହେଲା ଆଇଲାଣି ପାଣି ଆଉ। ନିହାତି ଭାବରେ ଆପଣ ଏଠି ଶୁଣିପାରୁଥିଲେ ଅଛି ଆଜ୍ଞା। ନିହାତି ଭାବରେ ଆପଣ ଶୁଣିପାରୁଥିଲେ ଯେ ଚାଷୀର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ନଷ୍ଟ ହେଇଯାଇଛି, ଯାହାଫଳରେ କି ଚାଷୀ ଏବେ ଗୋଟେ ପ୍ରକାର ଚିନ୍ତାରେ ରହିଛି। ଯେହେତୁ ବର୍ତ୍ତମାନ ମହାନଦୀର ବନ୍ୟା ଜଳ ରଣବାଟେ ଆସିକି ସମ୍ପୂର୍ଣ୍ଣ ରୂପେ ବିଲିପଡ଼ା ଅଞ୍ଚଳ ଯେଉଁ ହେକ୍ଟର ହେକ୍ଟର ଚାଷ ଜମି ରହିଛି, କେବଳ ବିଲିପଡ଼ା କଥା ମୁଁ କହିବି ନାହିଁ, ଶିମିଳିପୁର ପଞ୍ଚାୟତ କଥା କୁହନ୍ତୁ, ବ୍ରହ୍ମପୁରା ପଞ୍ଚାୟତ କଥା କୁହନ୍ତୁ, ଏସବୁ ପଞ୍ଚାୟତରେ ପ୍ରଥମତଃ ହେଉଛି ବନ୍ୟା ଜଳରେ ଚାଷ ଜମି ବୁଡ଼ିକି ରହିଛି ଏବଂ ହେଉଛି ଚାଷୀ କ୍ଷତି ଉପରେ କ୍ଷତି ସହୁଛି। ମୁଁ ସେଇ ଚିତ୍ର ଆଉ ଥରେ ଦେଖିବା ପାଇଁ ଚାହିଁବି। ଏ ହେଉଛି ସେଇ ସିଧା ଚିତ୍ର, ଯେଉଁ ଚିତ୍ର ହିଁ ଆପଣ ଦେଖିପାରୁଥିବେ ସମୁଦ୍ର ଭଳି ମାନେ ଭ୍ରମ ସୃଷ୍ଟି କରୁଛି। କାରଣ ଆପଣଙ୍କ କ୍ୟାମେରା ଲେନ୍ସ ଯେପର୍ଯ୍ୟନ୍ତ ହିଁ ଦେଖାଯିବ, ସେ ପର୍ଯ୍ୟନ୍ତ ଏଠି ହିଁ ପାଣି ଆଉ ପାଣି। ଏଇ ପାଣି ଭିତରେ ଚାଷୀର ସୁନାର ଫସଲ ରହିଛି, କିନ୍ତୁ ଯେହେତୁ ପାଣି ବର୍ତ୍ତମାନ ୟା ଉପରେ ଚାଲିଛି, କିନ୍ତୁ ଫସଲ ଦେଖାଇବା ସମ୍ଭବପର ହେଉନାହିଁ କି ତା ଭିତରକୁ ଯିବା ପାଇଁ ବି ସମ୍ଭବପର ହେଉନାହିଁ। କାରଣ ପାଖାପାଖି 5ରୁ 7 ଫୁଟ ଉଚ୍ଚର ବନ୍ୟା ଜଳ ଏହା ଉପରେ ପ୍ରଭାବିତ ହେଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍କୁଲ ପିଲାମାନେ ଏଥିରେ ଯିବା ଆସିବା କରୁଛନ୍ତି ଅତି ବିପଦପୂର୍ଣ୍ଣ ଯାତ୍ରା ଭାବରେ। ଏବେ ତାଙ୍କର ଆଗେ ଡ୍ରାଇଭରଙ୍କ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି। ନିହାତି ଭାବରେ ଆଜ୍ଞା, ଆପଣ କୁଆଡ଼େ ଯାଉଛନ୍ତି? ଆମେ ଯାଉଛୁ ଆଜ୍ଞା ତାଳବସ୍ତ। ବାଙ୍କି ଯାଇଥିଲୁ ପିଲାଙ୍କୁ ଟ୍ୟୁସନ୍ ନେଇ। ଏମିତି ବିପଦପୂର୍ଣ୍ଣ ଭାବରେ କାହିଁ ଯାଉଛନ୍ତି? କ'ଣ କରିବା ଆଜ୍ଞା, ସରକାର କିଛି ବୁଝୁନାହାନ୍ତି। ଏଇଟା ସଦାବେଳେ ତଳିଆ ଅଞ୍ଚଳ ରହୁଛି, ସଦାବେଳେ ପାଣିର ଅବସ୍ଥା ଏଇଠି ଦେଖୁଛନ୍ତି, ପିଲା କି ବିପଦ ଏଥିରେ ଯାଉଛନ୍ତି। କିଛି ବୁଝୁନାହାନ୍ତି ପ୍ରଶାସନ କିଛି ଚାହିଁଲେ ଅନ୍ୟ ବାଟେ ବୁଲିକି ଯାଇପାରିବେ, ପାଣି ଭିତରେ କାହିଁ ଯାଉଛନ୍ତି? ସେକର ବୁଲିଯାଏ, ଏଇଟା ଟିକେ ସର୍ଟକଟିଆ ପଡ଼ୁଛି। ଏଇଟା ବି ରୋଡ଼ ଅଛି, ଏଇଟା ମାନେ ଅଲଗା ଜାଗା କିଛି ନୁହଁ, ରୋଡ଼ ଅଛି। ସଦାବେଳେ ବି ଆମେ ଯିବା ଆସିବା କରୁ ଏଇ ବାଟେ ନେଇକି। ଯଦି ଯାଉଛନ୍ତି, ଯଦି ବାଟରେ କିଛି ଅଘଟଣ ଘଟିଲା? ଅଘଟଣ କିଛି ଘଟିବନି, ଅଳ୍ପ ପାଣି ଅବଶ୍ୟ ଟିକେ ଅଛି। କାଲିଠୁ ଟିକେ ପାଣି ଛାଡ଼ିଛି, ସେଇ ସକାଶେ ଯାଉଛନ୍ତି। ଏଇଠି ଲୋକ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯାହା ସେଠି ଡ୍ରାଇଭରଙ୍କ ପ୍ରତିକ୍ରିୟା ନେଉଥିଲେ, ବିପଦପୂର୍ଣ୍ଣ ଭାବରେ ଏଠି ଯାତ୍ରା ଚାଲିଛି। କାରଣ ପ୍ରଶାସନ କଥା ଯଦି କହିବା, ଏପର୍ଯ୍ୟନ୍ତ ପ୍ରଶାସନ ଏଠି ଦେଖା ନାହିଁ କି ନିଘା ନାହିଁ କି ଏ ଅମାନିଆ ମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ଏଠିକି ଆସୁନାହିଁ, ଯାହାଫଳରେ କି ଏମାନେ ବିପଦପୂର୍ଣ୍ଣ ଭାବରେ ସ୍କୁଲ ପିଲା ହୁଅନ୍ତୁ କି ଟ୍ୟୁସନ ସାରିକି ଯିଏ ଫେରୁଛି, ତାଙ୍କୁ ଅତି ବିପଦପୂର୍ଣ୍ଣ ଭାବରେ ନେଇକି ଯାଉଛନ୍ତି।